ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲ ଥିବେ ସମସ୍ତେ। ଯେହେତୁ ଇଚ୍ଛା ଆଜି ହେଇଛି ମକା ସିଝା କରିବା ପାଇଁ, ଏଇଟା ହେଇକି ଦେଖିପାରୁଥିବେ ମକା। ଆପଣମାନେ ମକାକୁ କିଏ କେତେ ପ୍ରକାର କରିକି ଖାଇବେ, କିନ୍ତୁ କିଏ ପୋଡ଼ିକି ଖାଉଛି, କିଏ ସିଝେଇକି ବି ଖାଉଛନ୍ତି। କିନ୍ତୁ ମୋତେ ସିଝାଟା ଭଲ ଲାଗେ। ମୋ ଫ୍ୟାମିଲି ବି ସିଝାକି ଖାଇବାକୁ ବହୁତ ଭଲ ପାଆନ୍ତି। ମୋତେ ତ ସିଝା ଭଲ ଲାଗେ। ଆପଣମାନେ କେମିତି ଖାଉଛନ୍ତି କହିବେ। ଏଇଟାକୁ ଗୋଟେ ଛଡ଼ଉଛି। ମକା ଆସିଥିଲା ମୋ ନଣନ୍ଦଙ୍କ ଘରୁ ଆସିଥିଲା। ଦେଖନ୍ତୁ ଏଇଟା କେତେ ସୁନ୍ଦର ଭାବରେ ଛଡ଼ିଆ ହେଇଗଲା। ଦେଖନ୍ତୁ ତାକୁ ମୁଁ ପ୍ରେସର ଦେଇଦେବି। ଗୋଟେ ସିଟି ଦେଇଦେଲେ ବି ହେବ, ଗୋଟେ ବି ସିଟି ନଦେଲେ ବି ତାକୁ ଏମିତି ବି ଗୋଟେ କରେଇ କିମ୍ବା ଡେକ୍ଚିରେ ବି ସିଝେଇ ଦେବେ, ମାନେ ବେଶୀ ସିଝା ବି ଖାଇବନି। ଦେଖନ୍ତୁ ମକାଟାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମକା ହେଇଛି। ଦେଖନ୍ତୁ ସୁନ୍ଦର ଭାବରେ ଛଡ଼େଇ ଦେଇଛି। ଏଟାକୁ ଭଲ ଭାବରେ ପୁରା ଛଡ଼େଇବେ। ଦେଖନ୍ତୁ ଛଡ଼େଇ ରଖିଦେଇଛି। ଆପଣମାନେ ଦେଖିବେ ଛଡ଼େଇକି ରଖିଦେଇଛି ମକାକୁ। ଏଇ ଯେଉଁ ମକାର ଏଇ ଯେଉଁ ନାଡ଼ ଅଛି ବହୁତ ଲମ୍ବା ହେଇଯିବ। ତାକୁ ଏମିତି ଅଧାରୁ ଏମିତି ଭାଙ୍ଗିଦେବେ। ପୁରା ଭାଙ୍ଗିଦେଲେ ଖାଇଲା ଆସିକି ଧରିଲା ଆସିକୁ କେତେ ମାନେ ମକାଟା ବହୁତ ମାନେ ଦେଖନ୍ତୁ ବଡ଼ ବଡ଼ ହେଇଯାଉଛି। ପ୍ରେସରରେ ଧରୁନି। ତାକୁ ଏଇଠୁ ଖଣ୍ଡ କରିଦେବା। ପ୍ରେସରରେ ଜାଗା ହେଲାନି, ଫେରେ ଆହୁରି ଏତକ ରହିଯାଇଛି। ତାକୁ କ'ଣ କରିବେ, କରେଇରେ ସିଝେଇ ଦେବେ। ଦେଖନ୍ତୁ ମକାଟା ସିଝଉଛି। ମକାଟା ସିଝିଗଲାଣି। ପ୍ରେସରରେ ଜାଗା ହେଲାନି ବୋଲି ଏଥିରେ ସିଝେଇଲି। ଦେଖନ୍ତୁ ମକାଟାକୁ ସିଝେଇ ଦେଇଛି ଭଲ ଭାବରେ। ଏଥିରେ ବି ସିଝାର ଅଛି, ତାକୁ ସିଝେଇକି ରଖିଛି। ସିଝି ଯାଇଛି। ଏଥିରେ ଲେମ୍ବୁ ଆଉ ଲୁଣ ଲଙ୍କାଗୁଣ୍ଡ ଦେଇକି ଜିରା ଲଙ୍କାଗୁଣ୍ଡ ଦେଇକି ଖାଇଲେ ଭଲ ଲାଗିବ। ଏଇଟା ଲେମ୍ବୁ, ଜିରା ଲଙ୍କା, ଲୁଣ ତିଆରି ଧୀରେ ପାଗ ହବ। ମାନେ ଲେମ୍ବୁ କେମିତି ହେଉଛି ଦେଖ। ଏଇଟା କେମିତି ଲୁଣ ଲଙ୍କାଟାକୁ କେମିତି ଭଲ ଭାବରେ କଷି ଦେବେ। କଷି ଦେଲା ପରେ ଏଇଟା ଭଲ ଲାଗିବ ଖାଇବାକୁ। ଖଟା ଆଉ ରାଗ ଲୁଣ ଧରିକି ଦୁଇ ପଟରେ ଏଟା ନାଡ଼ଟା ମୁଁ ଭାଙ୍ଗି ଦେଇଛି। ବସି ଦେଇକି ଏଠି ରଖିଥିଲି ଯେଉଁ ପତ୍ରଟା ଏମିତି ଧରିକି